ଅଛୁତୁ କେମିତି ଅଛୁତୁ ଥରେ ଆସି କହି ଦେ ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟା ଆପଣମାନଙ୍କୁ ୱେଲକମ୍ ଜଣାଉଛି ଆଜିର ଆମ ଶୋ, ଆମର ଏଇ ଏପିସୋଡ୍ ଇନ୍ ଏକା ଏକା ଭଲ ଲାଗେ ନା। ୱେଲ, ଏତେ ସବୁ ଆରେଞ୍ଜମେଣ୍ଟ ଯାହା ଦେଖୁଛନ୍ତି, ଷ୍ଟେଜ୍, ଲାଇଟ୍ ଆଣ୍ଡ ଏଇ ଆଙ୍କର, ସବୁ ତ ଆପଣଙ୍କ ପାଇଁ। ୟେସ୍, ତ ଆପଣ ୱେଟ୍ କରିଥାନ୍ତି 10 ବାଜିବ କେତେବେଳେ, ଆଣ୍ଡ ମୁଁ ବି ୱେଟ୍ କରିଥାଏ କେତେବେଳେ 10 ବାଜିବ, ଆଣ୍ଡ ହମ୍ ମିଲେଙ୍ଗେ ଅର୍ ଢେର୍ ସାରି ବାତେ କରିକି। ମୋତେ ତ ବେଳେବେଳେ ଇଚ୍ଛା ହୁଏ ମୋର ଯେତେ ସିକ୍ରେଟ୍ସ ଅଛି ନା ସବୁ ଆପଣଙ୍କୁ କହିଦିଏ ଏଇ ମାନେ ଟେଲିଭିଜନରେ, ବଟ୍ ୟୁ ନୋ ସାରେ ସିକ୍ରେଟ୍ସ ବୋଲ ନେଇ ସକତେ। ତ କେଉଁଦିନ ଏମିତି ହେବ କି ଆପଣ ମୋତେ ଦେଖା ହେବେ ଆଣ୍ଡ ମୁଁ ମୋ ସିକ୍ରେଟ୍ସ ଆପଣଙ୍କୁ କହିବି, ଡେଫିନେଟଲି କହିବି। ଚାଲନ୍ତୁ ବର୍ତ୍ତମାନ ମୁଁ ଗୋଟେ ଷ୍ଟୋରିରୁ ଷ୍ଟାର୍ଟ କରୁଛି। ଷ୍ଟୋରି ନୁହେଁ, ଆକ୍ଚୁଆଲି ଜଣେ ଆମକୁ ଲେଖିକି ପଠାଇଛନ୍ତି। ସେ ଲେଖନ୍ତି କି ମୁଁ ସକାଳେ ଉଠିଲି ଆଉ ମୋ ୱାଇଫ୍କୁ ଦେଖିକି କହିଲି, ମୁଁ ଦେଖିଲି ସକାଳୁ ସେ ଉଠିକି ମୋ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି, ମୋ ପାଇଁ ଖାଇବା ତିଆରି କରୁଛି, ମୋ ଟାୱେଲ୍ ରେଡ଼ି କରିଦେଉଛି, ମୋ ସୁଜ୍ ପଲିଶ୍ କରିଦେଉଛି, ଆଣ୍ଡ ମୁଁ ସବୁକିଛି ମୋର ସବୁକିଛି ରେଡ଼ି କରିଦେଉଛି, ଆଣ୍ଡ ମୁଁ ରେଡ଼ି ହେଇକି ଅଫିସ୍ ଯାଉଛି। ତ ଗୋଟେ ଦିନ ସକାଳେ ଉଠିକି ଦେଖିଲି କି ସେ ସବୁକିଛି କରୁଛି, ଆଣ୍ଡ ମୁଁ ତାକୁ ଡାକିକି ମୋ ପାଖରେ ବସିଲି ଆଉ ମୁଁ କହିଲି କି ଆଜି ତମେ ଘରକୁ ପଳାଅ, ମାନେ ତମ ମାଆଙ୍କ ପାଖକୁ ପଳାଅ। ସେଇଠୁ ସେ ମୋତେ କହିଲା କାହିଁକି ଏମିତି ସଡ଼ନ୍ଲି, କ'ଣ ପାଇଁ କି, କ'ଣ ଭୁଲ ହେଲା କି, କ'ଣ ଅସୁବିଧା ହେଲା କି। ନା, ମୁଁ ଚାହୁଁଛି ଆଜି ତମେ ତମ ମାଆଙ୍କ ପାଖକୁ ଯାଅ ଆଉ ତମ ମାଆଙ୍କୁ ଜାବୁଡ଼ି ଧରିକି ଗୋଟେ ଥ୍ୟାଙ୍କସ୍ ଜଣାଅ। ସେଇଠୁ ଝିଅ କହିଲା କାହିଁକି, କାହିଁକିନା ତମ ମାଆ ତମକୁ ମୋତେ ଦେଇଛନ୍ତି, ମାନେ ତମ ଭଳି ୱାଇଫ୍ ମୋତେ ଦେଇଛନ୍ତି, ତମକୁ ଜନ୍ମ କରିଛନ୍ତି, ସେଇଥିପାଇଁ କି ତମ ମାଆଙ୍କୁ ମୋ ତରଫରୁ ବି ବହୁତ ସାରା ଗେଲ। ସୋ ଫ୍ରେଣ୍ଡସ୍, ଯଦି ଏମିତି ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ କିମ୍ବା କୌଣସି ସମ୍ପର୍କ ଭିତରେ ଏମିତି ଛୋଟ ଛୋଟ ଜିନିଷ ନା ଆମ ବଣ୍ଡିଂକୁ ବହୁତ ଷ୍ଟ୍ରଙ୍ଗ କରେ। ଦେଖନ୍ତୁ, ଆମ ଡେଲି ଲାଇଫ୍ରେ ଏମିତି ହୁଏ, କାମ କରନ୍ତି ମାଆମାନେ ସବୁ, ବଟ୍ ଆମେ କେବେ ତାଙ୍କ ଆଡ଼କୁ ଧ୍ୟାନ ହିଁ ଦେଉନା କି ହଁ ସେ ଏତେ କିଛି କରୁଛନ୍ତି। କେବେ ଆପଣ ଆରାମସେ ବସିକି ଦେଖିବେ କି ତାଙ୍କ ମନରେ, ତାଙ୍କ ମୁହଁରେ, ତାଙ୍କ ଦେହରେ ଯେତେ କଷ୍ଟ ହେଲେ ବି ସେ କେବେ ଆମକୁ ଦେଖାନ୍ତିନି, ସବୁବେଳେ ସି ଇଜ୍ ହ୍ୟାପି ଆଣ୍ଡ ସେଟା ତାଙ୍କ ଡ୍ୟୁଟି ସେ କରନ୍ତି। ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ କଲ୍ର, ଆଣ୍ଡ ଦେଖିବା ଆପଣଙ୍କ ଭିତରୁ ଆଜି କାହାର କଲ୍ ଅଛି ଆମ ପାଖରେ। ହ୍ୟାଲୋ, ନମସ୍ତେ। ନମସ୍ତେ, କିଏ କହୁଛ? ମୁଁ ମଧୁସ୍ମିତା କହୁଛି ମ୍ୟାମ। ମଧୁସ୍ମିତା, କୋଉଠୁ କହୁଛ ତମେ? ମୁଁ ଜଗତସିଂହପୁରରୁ କହୁଛି। ଓକେ, ମଧୁସ୍ମିତା କେମିତି ଅଛ? ମୁଁ ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି? ଏକଦମ ବଢିଆ, ବହୁତ ବଢିଆ। ଫାଇନାଲି ମୁଁ ମାନେ ଶୋକୁ ମୋ ନମ୍ବର ଲାଗିଗଲା, ଆଗରୁ ମୁଁ ବହୁତ ଟ୍ରାଏ କରୁଛି ଲାଗୁନଥିଲା, ଯାଉ ଲାଗିଗଲା ଆଜି। ଥ୍ୟାଙ୍କ ୟୁ ସୋ ମଚ୍ ମଧୁ। ମଧୁ, ଆଉ ତମର ହବିଜ୍ କ'ଣ, କ'ଣ କରିବାକୁ ଭଲ ପାଉ? ମୋତେ ବେଶୀ କରି ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଓ ରିଲି? ସ୍ପେଶାଲି ଆପଣଙ୍କ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ଥ୍ୟାଙ୍କ ୟୁ, ସବୁବେଳେ ଦେଖେ। ଆଚ୍ଛା ମଧୁ, କ'ଣ କ'ଣ ଡ୍ୟାନ୍ସ କର ତମେ? ମୁଁ ଆକ୍ଚୁଆଲି ପ୍ରଫେସନାଲି ଓଡ଼ିଶୀ ଡ୍ୟାନ୍ସ କରେ, କିନ୍ତୁ ସବୁ ପ୍ରକାର ଡ୍ୟାନ୍ସକୁ ମୁଁ ଭଲ କରେ, ସବୁ ପ୍ରକାର ଡ୍ୟାନ୍ସ କରିବାକୁ ଭଲ ପାଏ, ଆଉ ନାଚରେ ମୋ ଜୀବନ। ଆଚ୍ଛା ମଧୁ, ତମେ ଜାଣିଛ ଆମ ଶୋଟା ହେଉଛି ସବୁ ରିଲେସନଶିପ୍ ବିଷୟରେ, ସମ୍ପର୍କ। ତ ଡ୍ୟାନ୍ସ, ଯେତେବେଳେ ତମେ ଡ୍ୟାନ୍ସ କର, ତମ ଡ୍ୟାନ୍ସ ସହିତ ତମର କେମିତି ସମ୍ପର୍କ ରୁହେ, ତମେ ସେତେବେଳେ କ'ଣ ଫିଲ୍ କର? ମୁଁ ଯେତେବେଳେ ନାଚେ ମୁଁ ଆକ୍ଚୁଆଲି କାହାକୁ ଦେଖିପାରେନି, କାରଣ ମୁଁ ନାଚରେ ମୁଁ ପୁରା ପଶି ଯାଇଥାଏ, ମୁଗ୍ଧ ହେଇଯାଇଥାଏ, ତେଣୁକରି ମୁଁ ଏତେ ଏକ୍ସାଇଟେଡମେଣ୍ଟ ଥାଏ ଯେ ମୁଁ ନାଚିକି କିଛି କରିପାରୁଛି, କିଛି କରିପାରିବି, ମୁଁ ସେଇ ଟାଇପ୍ର ହିଁ ଅନେଇକି ରହିଥାଏ ସବୁବେଳେ ପାଇଁ। ତା ମାନେ ଜଣାପଡ଼ୁଛି ମଧୁ, ତମେ ବହୁତ ଭଲ ଡ୍ୟାନ୍ସର। ଓକେ ମଧୁ, ଆଜିକାଲି ତ ଡ୍ୟାନ୍ସର ବହୁତ ସ୍କୋପ୍ ହେଲାଣି ଓଡ଼ିଶାରେ, ବହୁତ କିଛି କରୁଛନ୍ତି ଲୋକମାନେ। ମୁଁ ଭଗବାନଙ୍କୁ ପ୍ରେ କରୁଛି କି ତମେ ଡ୍ୟାନ୍ସରେ ବହୁତ ଆଗକୁ ଯାଅ ଆଉ ବହୁତ ନାଁ କର। ଓକେ, ଥ୍ୟାଙ୍କ ୟୁ ମଧୁ। ସୋ ଫ୍ରେଣ୍ଡସ୍, ଇଏ ଥିଲେ ମଧୁ, ଆଣ୍ଡ ଆଉ ଜଣେ ନୂଆ ଡ୍ୟାନ୍ସର, କ୍ୟା ଜାନେ କ୍ୟା ପତା କି କଲ୍ ଇଏ ଯାକେ କୋଇ ବହୁତ ବଡ଼ି ଡ୍ୟାନ୍ସର ବନେ। ତ ଫ୍ରେଣ୍ଡସ୍, ଯାହାର ବି ଯାହା ଅଛି ଇଚ୍ଛା, ନିଶ୍ଚୟ କରନ୍ତୁ, ଆପଣଙ୍କ ଇଚ୍ଛାକୁ ଦବେଇକି ରଖିବେନି। ଆପଣ
गोटे प्रोफेशन थिले भी अलगा कौनसी प्रोफेशन रो कौनसी इंटरेस्ट को आपण आपणई पारंती एंड ताकु भल पाई पारंती। सो फ्रेंड्स जदि आपण चाहंती हमको फोन करबा को निहाती करंतु हम फोन नंबर होची 0674-230-3381। वर्तमान समय होची गोटे क्वेश्चन रो एंड ए क्वेश्चन टी जे लिखी चंती अगेन से तांको ना लिखी नांती एमती बहुत लोक अछंती क्वेश्चन लिखंती बट ना लिखंती नी बट इट्स ओके आपण चाहिले आपणको ना सीक्रेट रखी पारंती। से लिखी चंती मो बॉयफ्रेंड समीर ओके से मते बहुत भल पांती बहुत केयर भी करंती किंतु मु तांको संगरे कोठी बाहर को गले मते बहुत डर लगे कौन पे ओके से कहते मु तांको सहित बाहर को गले मते बहुत डर लगे किछि केही टिके कमेंट करदेले कि किछि कहिदेले कि मु कहा सहित किछि कथा हे गले टिके बेसी मिसी गले से बहुत रागी जानती एवं मारपीट कर दियंती। ओ माय गॉड तो मु तांको जते बुझेले भी से बुझंतिनी बहुत समय मो ऊपर भी रागी जानती जया दीदी मु केमती हैंडल करबी। वेल जे भी मेसेज लिखी चंती तांको तो मु निहाती कहिबी कि यू नो आपणको बॉयफ्रेंड आपणको पई बहुत प्रोटेक्टिव माने से भावंती कि मु गर्लफ्रेंड को मु सबबेले बहुत प्रोटेक्ट करके रखिबी एंड आपणको पई कोठी ना कोठी से बहुत इनसिक्योर यू नो से इनसिक्योर फील करंती कि कहीं ऐसा ना हो कि मेरी गर्लफ्रेंड मुझे छोड़ के चली जाए। सो इवन आई थिंक भल तो सी आपको बहुत पाती किंतु आपण को हरबार डर कौटि ना कौटी तर अच्छे। सो आई थिंक आपण को एमती किसी करवाक पड़ो कि आपण 100% विश्वास हो ऐसा कुछ करो कि आपे 100% यकीन हो जाए एंड सी भावंतु कि मो गर्लफ्रेंड केवल मोर। सो आपड़ सबुबले जिते बहुत रोचु प्रॉपर इम्पोर्टेंस दिंतुँ फिल करूँ कि योर यू आर ओनली हिज गर्ल जेणु तांको फील करंतु आपण केवल तांकर आउ कहार नुह एंड देखिबे ई जो रागटी धीरे धीरे तांकर बढ़ुचे ना एटाकु केवल आपण ही हैंडल करिपरिबे। सो आपण धीरे धीरे तांको कंट्रोल करंतु तांको बुझांतु कि कुछ भी हो जाए जो भी हो जाए आई एम देयर फॉर यू मु सबुबले अछि तमो पई एंड मु कहा सहित कथा हे जाए जहाँ भी हो जाए बट मन रख मो पई सबुबले तमे बेस्ट एंड यस जो जो झील मानकर एमती प्रॉब्लम अच्छे आपण आउ गोटे टीप अच्छी जदि आपण बॉयफ्रेंड एमती सब प्रॉब्लम कर तो आपड़ सब आपण बॉयफ्रेंड को तारीफ करूँ कि येस तुम यहीटा भल तुम से भल मत यहीटा भल लगुच तुम्हें मो प्रिंस तुम्हें सबुठ हैंडसम तुम्हें सबुठ भल तुम्हें सबुठ मत भल पाओ आई लव यू द मोस्ट एंड यही सब कहीकि यू कैन हैंडल योर बॉयफ्रेंड एंड येस आपण बॉयफ्रेंड आपण विश्वास करेंगे। सो फ्रेंड ये थिला क्वेश्चन कहार आई डोंट नो ना लिखी ना बट जब आप किसी क्वेश्चन लिखा चाहते निहाते लिखिपारती एंड आम फेसबुक पेज हूँ एका एका भल लगे ना एंड आम मेसेज कोड हूँ TAMU तापर स्पेस आउपर लिखे EBL आपण को मेसेज लिखे आउ पठे 530-30 को। बर्तमान टाइम हूँ गोटे ब्रेक रैंड ब्रेक पर पुणि थे कथि आपण सहित जहाँ को आप आगु देखी जानी चिन्ही आउ हुए तो बेले बेले रागी चंती भी तांको उपरे किंतु आज एठी आउ तांको उपरे रागी परबेनी बिकॉज़ आज तांको रियल कैरेक्टर डी जणा पड़ेगो एंड ही इज वेरी टैलेंटेड हैंडसम एंड तांको आखी तो क्या कहना एंड ही इज मिस्टर दुष्मंत। नमस्कार। नमस्कार। हेलो। हेलो। हाउ आर यू? फाइन। यू? यू? You? You? Yes, me. I'm fine. Oh God, मते डरे दो जाते। See, एटीपीसी तंगो character play कर लेनी। No, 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 no. मते डरे दो लेनी। एमती पचल जाए अपन डरी गले। No, मते डर लगे actually. Okay, fine. This is okay. Nice. Okay, अपन को हमें जीवन character रे देखी चुं किचिलु हो पी जाए उठोरे। तो मु एटू ही start करेबी। समस्ते भावन्ति कि जो मने negative character play करन्ती, तो मने really बहुत दुष्ट होय थान्ती। तो आपण कोण कहबे आज ऑडियंस मानको आपण को क्लैरिफाई करयार किछि मिलिछि टाइम एक्चुअली जो माने रियल लाइफ रे नेगेटिव कैरेक्टर प्ले करोंती मु हबे से माने रियल लाइफ रे बहुत मजालिया अंदाज रो कारण एक्चुअली मु जते नेगेटिव आर्टिस्ट करोंती तो से मानकर मु छोटो बळु गुटे बहुत बडो फैन काहे कि मु तो जाननी तो मु जतेबळे तांका सहित इंटरेक्शन करली तांका सहित पर्सनली मिसिली मु भाबिली अरे ए लोकटा तो मु एते सीरियस एते भयंकर रूप रे देखि छी स्क्रीन ऊपर ऑफ स्क्रीन ही लोकटा एते मजालिया एते एक्जेक्टली इवन
ମୁଁ ବି ଦେଖିଛି, ମୁଁ ବି ମୋର ବି ଏମିତି ଏକ୍ସପିରିଏନ୍ସ, ମୋତେ ବି ଏମିତି ଆଗରୁ ଲାଗୁଥିଲା ପତା ନାହିଁ ନେଗେଟିଭ ଲୋକ କେମିତି ହେଇଥିବେ, ବଟ୍ ଟ୍ରୁଲି ଏବେ ତ ଆମେ ସମସ୍ତେ ଫ୍ରେଣ୍ଡସ୍ ଆଣ୍ଡ ଅଲ୍ ଜଣା ପଡ଼ିଯାଏ। ତ ଯେତେବେଳେ ଆପଣ ପ୍ଲେ କରନ୍ତି କୌଣସି କ୍ୟାରେକ୍ଟର, ତ ଆପଣ ନେଗେଟିଭ କ୍ୟାରେକ୍ଟରଟାକୁ ହିଁ କାହିଁକି ବାଛିଲେ? ଶୁଣନ୍ତୁ, କ୍ୟାରେକ୍ଟର କହିଲେ ଦୁଇଟି ହିଁ କ୍ୟାରେକ୍ଟର, ଗୋଟେ ପଜିଟିଭ ଗୋଟେ ନେଗେଟିଭ। ତ ନେଗେଟିଭରେ ମୋତେ ଲାଗେ, ମୋର ପର୍ସନାଲି ଭ୍ୟୁ ହେଉଛି, ନେଗେଟିଭରେ କିଛି କରିକି ଦେଖେଇଲା ପାଇଁ ଅଛି, କିଛି ଭ୍ୟାରିଏସନ୍ କରିହେବ ଆକ୍ଟିଂର, ଆକ୍ଟିଂ କଲାବେଳେ ଭାରି ମଜା ଲାଗେ। ତାହା ନୁହେଁ କି ଖାଲି ରାଗି କହିବା, ନେଗେଟିଭ ସବୁ ମଣିଷଙ୍କ ମନ ଭିତରେ ବି, ଆମେ ଦେଖନ୍ତୁ ଗୋଟେ ହ୍ୟୁମାନ ବିଙ୍ଗ ଭିତରେ ବି ଦୁଇ ପ୍ରକାର ଚରିତ୍ର ଅଛି, ପଜିଟିଭ ନେଗେଟିଭ। ଯିଏ ପଜିଟିଭକୁ ଦେଖାଉଛି ସେ ଭଲ ଲୋକ, ଯିଏ ନେଗେଟିଭକୁ ଦେଖାଉଛି ସେ ଖରାପ ଲୋକ। ଏକ୍ଜାକ୍ଟଲି, ତ ଭଲ ଆଉ ଖରାପ ଭିତରେ ଏଇ ଯୋଡ଼ିଏ ହିଁ ସଂଜ୍ଞା। ଏକ୍ଜାକ୍ଟଲି, ତ ମୋତେ ଲାଗେ ଲୋକମାନେ ଖରାପକୁ ଦେଖିଲେ ଭଲଟାକୁ ଚିହ୍ନି ପାରିବେ, ତ ସେଇଥିପାଇଁ ମୋତେ ଇଣ୍ଟରେଷ୍ଟ ବଢ଼ିଲା ଯେ ମୁଁ ନେଗେଟିଭକୁ ଚୁଜ୍ କରିବି। ଓକେ, ବଟ୍ ଫ୍ରେଣ୍ଡସ୍ ଆପଣମାନେ ଜାଣିଦିଅନ୍ତୁ କି ତାଙ୍କୁ ଆପଣ ଯାହା ସ୍କ୍ରିନ୍ରେ ଦେଖୁଛନ୍ତି ରିଏଲି ସେ ସେୟା ନୁହନ୍ତି, ହି ଇଜ୍ ଭେରି ସୁଇଟ୍। ଆଣ୍ଡ ଆଚ୍ଛା, ଆମେ କ'ଣ କହିବା କି ଆକ୍ଟିଙ୍ଗକୁ ଛାଡ଼ିକି ଆଉ କ'ଣ କ'ଣ ଇଣ୍ଟରେଷ୍ଟ ଅଛି ଆପଣଙ୍କ? ଆକ୍ଟିଙ୍ଗକୁ ଛାଡ଼ିଲା ପରେ ମୁଁ ଟିକେ ଲେଖାଲେଖି କରେ ଆଉ ପଢ଼େ ମଧ୍ୟ, ଆଉ ଫିଲ୍ମ ଦେଖିବା ପାଇଁ ମୁଁ ବହୁତ କ୍ରେଜି। ଓକେ, ଏମିତି ବି ହେଇଛି, ମୁଁ କଲେଜରେ ପଢ଼ିଲା ବେଳେ ଆମେ ମୁଁ ଲଞ୍ଚ ନ କରିକି ଲଞ୍ଚ ପଇସାରେ ସିନେମା ପଳାଏ, କେଶରୀ ହଲ। ବାଃ, ବହୁତ ବଢିଆ, ଇଏ ତ ଏକଦମ କମାଲ। ତ ଓଡ଼ିଆ ଫିଲ୍ମସ୍ ଦେଖନ୍ତି ଆପଣ? ହଁ ଦେଖେ, ଆଇ ଥିଙ୍କ ଅଲମୋଷ୍ଟ ସବୁ ଫିଲ୍ମସ୍ ଦେଖିସାରିଥିବେ ଆପଣ। ଆଣ୍ଡ ତାଙ୍କୁ ମୁଁ ଦେଖିଛି ଫିଲ୍ମ ଇଶ୍କ ତୁ ହି ତୁରେ, ଆଣ୍ଡ ସେଇଠି ତ ସେ ଏକଦମ ବହୁତ ହିଁ ବଢିଆ କ୍ୟାରେକ୍ଟର ପ୍ଲେ କରିଥିଲେ। ବଟ୍ ବର୍ତ୍ତମାନ ଆପଣ ନିଜକୁ ଆଗକୁ ଆଉ 5 ଇୟର୍ସ ପରେ କେଉଁଠି ଦେଖିବାକୁ ଚାହାନ୍ତି? ତ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କିମ୍ବା ଆମ ସିରିଏଲ ଇଣ୍ଡଷ୍ଟ୍ରିରେ ହଉ, ମୋର ଗୋଟେ ପର୍ସନାଲି ଇଚ୍ଛା ଯେ ମୁଁ ଗୋଟେ ବହୁତ, ମାନେ ଗୋଟେ ବହୁତ ଯଦି ବି ଉପରକୁ ନଯାଇବି ଗୋଟେ ଭଲ ଆକ୍ଟର ଉପରେ ରେକଗ୍ନାଇଜ୍ ହୁଏ, ଲୋକମାନେ ମୋତେ ଚିହ୍ନନ୍ତୁ। ହଁ, ଲୋକ କୁହନ୍ତି ହଁ ଇଏ ଗୋଟେ ବଢିଆ ଆକ୍ଟର, ଇଏ ଗୋଟେ ବଢିଆ ଆକ୍ଟର, ମୋତେ ଏତିକି ହିଁ ଶୁଣିବା ପାଇଁ ଦରକାର, ଆଉ କିଛି ଦରକାର ନାହିଁ। ଭେରି ଗୁଡ୍ ଦୁଷ୍ମନ୍ତ, ଆପଣ ନିହାତି ଆଗକୁ ଯିବେ। ଦୁଷ୍ମନ୍ତ, ଓ ଗଡ୍, ୟୁ ନୋ ସେ ତାଙ୍କ କ୍ୟାରେକ୍ଟର ଯେମିତି ପ୍ଲେ କରୁଛନ୍ତି ନେଗେଟିଭ, ନାଁଟା ବି ସେମିତି ଦୁଷ୍ମନ୍ତ, ଦୁଷ୍ମନ୍ ହୋ ଦୁଷ୍ମନ୍ତ। ଓକେ ଫାଇନ୍, ଡ୍ୟାଶିଙ୍ଗ ଦୁଷ୍ମନ୍ତ। ଆଣ୍ଡ ଦୁଷ୍ମନ୍ତ, ଆମେ ସବୁବେଳେ ଆପଣଙ୍କୁ ଦେଖିଛୁ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ପ୍ଲେ କରିବାକୁ, ବଟ୍ ଆପଣଙ୍କ ଘରେ ଯେତେ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଘରେ ମୋ ବାପା, ମୋ ମାମା, ମୋ ଜେଜେମା, ମୁଁ, ବାସ୍। ଓକେ, ତ ଆପଣଙ୍କର ଏଇ ନେଗେଟିଭର ଯେଉଁ କ୍ୟାରେକ୍ଟରଠୁ ବାହାରିକି ଆପଣଙ୍କ ଘରେ ଆପଣଙ୍କ କ୍ୟାରେକ୍ଟର କ'ଣ, ଆପଣଙ୍କ ରୋଲ୍ କ'ଣ ସମସ୍ତଙ୍କ ସହିତ? ଘରେ ତ ମୁଁ ଛୋଟବେଳେ ଭାରି ଦୁଷ୍ଟ ଥିଲି, ବହୁତ ଦୁଷ୍ଟ, ତ ମାଆ ପାଖରୁ ବହୁତ ମାଡ଼ ବି ଖାଇଛି, ସୋ ସେଇ ମାଡ଼ଗୁଡ଼ା ଏବେ ଲାଭ ଦେଉଛି। ହଁ, ମୋତେ ଲାଗୁଛି ବୋଧହୁଏ ମାଆ ଯଦି ସେତେବେଳେ ମୋତେ ନ ମାରିଥାନ୍ତା, ବୋଧହୁଏ ମୁଁ ଆଜି ଆସିକି ଏଇ ଜାଗାରେ ଆସି ବସି ପାରିନଥାନ୍ତି। ଏକ୍ଜାକ୍ଟଲି, ତ ସେତେବେଳେ ମାରିଥିଲେ ଭଲ ପାଇଁ, ସେଟା ମୁଁ ଆଜି ଫିଲ୍ କରୁଛି। ହଁ, ଆଉ ଯେମିତି ଆମେ କହୁ ମା ମାଡ଼ କୁଆ ପାଡ଼, କୁଆ ପାଡ଼ ବାପା ମାଡ଼ ରାଜ୍ୟ ଛାଡ଼, ବାପା ମାଡ଼ ରାଜ୍ୟ ଛାଡ଼, ଟ୍ରୁ, ମୁଁ ବି ଖାଇଛି। ଓକେ ଫାଇନ୍, ତ ଆପଣଙ୍କ ଜେଜେମାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର? ଜେଜେମା କହିଲେ ତ ଏବେ ତ ସେ ବହୁତ ବୟସ୍କ ହେଇଗଲାଣି, ସିଏ ମୋର ଗୋଟେ ଝିଅ ଭଳିଆ, ସେ ମୋ ପାଖରେ ଅଳି କରେ, ମୋ ପାଇଁ ଏଟା ଆଣିଦେବୁ, ମୋ ପାଇଁ ସେଟା ଆଣିଦେବୁ, ନାଇଁ ମୁଁ ଏଟା ଖାଇବି, ତାକୁ ଦେଖିଲେ ମୋତେ ଫିଲ୍ ହୁଏ ଯେ ସେ ମୋ ବୁଢ଼ୀମା ନୁହେଁ, ମୋ ଝିଅ ବୋଲି, ତ ମୋତେ ଭଲ ଲାଗେ। ସିଏ ତାର, ମୁଁ ତ ଜେଜେବାପାଙ୍କର ଦେଖିପାରିନି ଠିକ୍ସେ, ତ ମୁଁ ଲକି ଯେ ଜେଜେମାଙ୍କ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁଛି, ଜେଜେମାଙ୍କୁ ଦେଖୁଛି, ତାଙ୍କ ସହିତ ହସ ଖୁସି ହେଉଛି, ମଜା କଥାଟା କରୁଛି। ଏକ୍ଜାକ୍ଟଲି, ଏମିତି ସତରେ ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଯେ କି ଜେଜେମା ଜେଜେମା ଜେଜେବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ମୋ ସାଙ୍ଗରେ ଗୋଟେ କଥା ଘଟିଛି କାହିଁକି ନା, ମୁଁ ଭାବେ ଯେ ମୁଁ କିଛି ମାତ୍ରାରେ ଲକି, କିଛି ମାତ୍ରାରେ ଅନଲକି, ଭଗବାନ ମୋତେ ଗୋଟେ ସ୍କୋପ୍ ଦେଇଛନ୍ତି କାହିଁକି ନା, ମୋର ଭାଇ ଭଉଣୀ କେହି ନାହାନ୍ତି, ମୁଁ ସିଙ୍ଗିଲ୍ ଚାଇଲ୍ଡ। ତ ଛୋଟବେଳେ ଯେତେବେଳେ ମୁଁ ନିଜକୁ ମାନେ ଜାଣିବା ବୟସ ମୋର ହେଲା, ସେତେବେଳେ ମୁଁ ଫିଲ୍ କଲି ଯେ ମୁଁ ଗୋଟେ ଏକୁଟିଆ, ତ ବାବା ଅଫିସ୍ ପଳାନ୍ତି, ମା ଘର କାମରେ ବ୍ୟସ୍ତ, ଜେଜେମା ତାଙ୍କ କାମରେ ବ୍ୟସ୍ତ, ତ ମୁଁ ସ୍କୁଲ୍ ପଳେଇଲି, ଟ୍ୟୁସନ୍ ଆସିଲି, ଘରେ ଏକା, ବହୁତ ଏକା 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 ଫିଲ୍ ହୁଏ। ତ ସେଇ ଏକାପଣକୁ ଦୂର କରିବାକୁ ଯାଇକି ମୁଁ ବୁଢ଼ୀମା ସାଙ୍ଗରେ ଥଟା ମଜା କଲି, ଆଉ ଫ୍ୟାମିଲିରେ ମୁଁ ଆଜି ବି ଷ୍ଟିଲ୍ ମୋ ବାବାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି, ଆମର ସମସ୍ତଙ୍କ ଭିତରେ ରିଲେସନ୍, ଆଉ ଯାହା ବି ମୁଁ ଲାଇଫ୍ରେ କରେ ମୁଁ ବାବାଙ୍କୁ ହିଁ ସହିତ ସେୟାର୍ କରେ, ଆଉ ମୁଁ ବାବାଙ୍କୁ ସବୁବେଳେ ଡାକେ ପତି ବାବୁ ବୋଲି।
अरे बाबा को पति बाबा ओके तो बाबा के माइंड भी करना थी कारण से भी जान छथि मु बहुत हस मजा थटा रे मु बाबा को एई रिसेंटली भी कहतले जे लाइफ रे कोन अछि लाइफ रे त आमे मजा थटा करबा हस मजा करबा बस एतिक ही तो लाइफ आ कोन अछि बहुत बढ़िया यही जना पड़े कि आपण फैमिली बॉन्डिंगटा बहुत ही बढ़िया एंड बाबा माँ सब फ्रेंडली रही चाहते तो अच्छा आउ गोटे कथा रागटा के एक्चुअली बेसिकली सब रागे नहीं रागे बहुत जोर रागे बहुत जोर रागे जाए ओके मते ताका आखि देखले लागुछि कि हां से बहुत रागी बदे ना ना सेमती किछ नै मु सबु बेले रागे नै बहुत कूलली सबु जिंस हैंडल करे किछ जिंस जदि सबु मनिसर सेटा हुए जदि सहीबार सीमाटा पारि जाय तो ओबियसली सबु मनिसर रागे जा हो आपण से तो कथा है कि बहुत बढ़िया लागुछि आपण को फैमिली एंड प्रोफेशन सबु विषय सुनले तो फ्रेंड्स पुनि थरे मो सहित अछन्दि हैंडसम एंड वेरी टैलेंटेड दुश्मन वेल दुश्मन मु गोटे कथा पचारिबी कि मते काई के लागुची कोठी ना कोठी फील होची के अपन के गीत गांदी बते गीत तो मु गायनी हां हां इमती घरे के तोले गुनगुनाए गुनगुनाए तो आमो बेडी गुनगुने गुनंती नींद भरा राती मधु झरा जन्हा फीका फीका एई जो छना तुमे नहो साथी आजी राती एका एका भलो लागे ना ओ वाओ एका एका रियली भलो लागे ना थैंक यू वेरी मच इत्ते बढ़िया गीत रे सुनेले थैंक यू एंड आपन को वॉइस भी तो बहुत बढ़िया एमती ट्राई करे यू आर वर्सटाइल एक्टिंग करंती सिंगिंग अच्छा आउ कोन इच्छा आ कोन हॉबीज अछि आपन आउ तो मु लेखा लेखी करे पढ़िया पे बहुत भल लागे स्टोरी बनेया पे मते बहुत भल लागे ओके स्टोरीज बनेया पे कि तले आगु जाय के अपन डायरेक्टर या स्क्रिप्ट राइटर किछ हेबे कोन हेबी मु तो जानि नि जे किंतु इंटरेस्ट अछि एनीवेज आउ गुड क्वेश्चन अपन को लाइफ रे में बहुत लोग आसुथिबे प्रोफेशन रे बहुत झियो माने व्यस्तबे सो केबे एंदी हेछि कि अपन को कि जे भल लागि जोंदि बट से अपन को देखि डरि जाय छथि रियली सत कथा कहू जी ओ निजो गर्लफ्रेंड हां ओ यू हैव गर्लफ्रेंड सी ही हैव अ गर्लफ्रेंड नाइस ओके तले इतने समय काई हो रथले ना कोहु नथले काई कि माने वो चुप थिले तो सी भी जेबे मते प्रथम देखला डर जाय थला ओके कोन कोन थिला स्टोरी टाम बे स्टोरी त जेबे हमरो एम तो उठे जगह देखाय थला तो सी मते देखि कि तारो मो आखिरा को भरी चॉइस हला असला पर से भाबिला ए लोकडा बते कथा बरता होइनी कासे तो बहुत एरोगेंट टाइप रो रिजर्व टाइप रो यस से मते प्रथम हेतल म बहुत मोटा निसो रखतुली ओके तो मते से फर्स्ट आसी मते पचारला ए निसोटा ओरिजिनल तो बोल काई केम तो लागुची हो तापर किछ कहलेन पळेला तापर मते एतले हमर रिलेशन आगु गला मते ने कहला कला इमती कोन तुमर कथा बरता जियो से तो केम कथा बरना पोलाइटली तो रिसेंटली भी आजि पंतो से मते कहे जे तुम रोमांटिक नो ओके ताले आमको आपन को गर्लफ्रेंड को ही पचारे को पड़िवो कि आपन को रोमांटिक करे पे कोन करे को पड़िवो एनीवेज दिस इज रियली इंटरेस्टिंग तो ताले आपन को गर्लफ्रेंड सहित आपन को रिलेशनशिप केमती लाइक वेल जदि आपन कहि दे जंती तो मु डेफिनेटली पचारबे नहीं से एक्चुअली मो मा परे जदि मु कहगु गोटे जानी छी ताले माने मो मा भोली पाखा पाखी से लागे एग्जैक्ट तो मा हे परिवो नहीं तो पाखा पाखी मो मा भोलिया सी हैट्स ऑफ टू यू आठ वो बेस्ट कॉम्प्लीमेंट कोनोसी गर्लफ्रेंड पाई हे ही परिवनी बिकॉज सब पु माने भावंती कि मो जहा को बा हेबी कि मो लाइफ पार्टनर जे हबो से मो मा को परि हेतो आ सब जे माने चाहंदी कि से मो बापा को परि हेतो सो तांको गर्लफ्रेंड जे भी अछंदी यू आर लकी कि आपन को से एत्ते बढ़िया एत्ते बड़ो जगह दे जोंदी थैंक यू सो मच चलंतु आज आपन से कथा है कि बहुत बढ़िया लागिला एंड आम शो रे आपण आसिक चार चांद लगे देले थैंक यू सो मच आई विश कि आपण बहुत आगे को जानतु बट जिबा आगुरु आम ऑडियंस मान को किछ कहबे मते शो टी बहुत बढ़िया लागिला आउ आपण बहुत जानन थिबे म आपण को बहुत बड़ फैन आपण को वॉइस रो म बहुत बड़ फैन थैंक यू सो मच मते सब बेले भल लागे म सबुठी भी कोए जे जदी एंकर जदी ओडिसा रे के जणे अछि तले
ସି ଇଜ୍ ଜୟ ଓ ଗଡ୍ ମାଇ ପ୍ଲେଜର୍ ଥ୍ୟାଙ୍କ ୟୁ ସୋ ମଚ୍ ଲୋକମାନଙ୍କୁ ମୁଁ ଗୋଟେ କଥା କହିବି ଏ ଶୋ ଦେଖନ୍ତୁ ଆଉ ଜୀବନରେ କେବେ ଏକା ରହିବା ପାଇଁ ଚେଷ୍ଟା କରନ୍ତୁନି ସାଙ୍ଗରେ ଯିଏ ବି ଆସୁଛି ତାକୁ ସାଙ୍ଗରେ ନେଇକି ଚାଲନ୍ତୁ କାରଣ ଜୀବନରେ ଆମେ ଏକା ଆସିଛେ ଏକା ପଳେଇଯିବା ମଝି ସମୟଟାକୁ ଏକା କରିବାନି ଟ୍ରୁ ଭେରି ଟ୍ରୁ ଥ୍ୟାଙ୍କ ୟୁ ଭେରି ମଚ୍ ଦୁଷ୍ମନ୍ତ ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ୟୁ ଥ୍ୟାଙ୍କ ୟୁ ତ ଫ୍ରେଣ୍ଡସ୍ ଆମ ସହିତ ଥିଲେ ଓଡ଼ିଶାର ଜଣେ ଫ୍ୟାଣ୍ଟାଷ୍ଟିକ୍ ଆର୍ଟିଷ୍ଟ ଦୁଷ୍ମନ୍ତ ଯିଏକି ବହୁତ ବଢ଼ିଆ ବଢ଼ିଆ କଥା ଆମକୁ କହିକି ଗଲେ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ କଲ୍ର ଆଣ୍ଡ ଦେଖିବା ଆପଣଙ୍କ ଭିତରୁ ଆଜି କାହାର କଲ୍ ଅଛି ଆମ ପାଖରେ ହ୍ୟାଲୋ ହଁ ମୁଁ ରଶ୍ମି କହୁଛି ଭୁବନେଶ୍ୱରରୁ ରସୁଲଗଡ଼ରୁ କହୁଛି ଓକେ ମ୍ୟାଡ଼ାମ୍ କେମିତି ଅଛନ୍ତି ହଁ ଭଲ ଝିଅ ଟିକେ ଆପଣଙ୍କ ସାଙ୍ଗରେ କଥା ହେବ ଆପଣଙ୍କ ଝିଅ ହଁ ପ୍ଲିଜ୍ ଦିଅନ୍ତୁ ହ୍ୟାଲୋ ଆଣ୍ଟି ହ୍ୟାଲୋ ବେଟା କେମିତି ଅଛ ଆପଣଙ୍କ ଝିଅ ବହୁତ ସ୍ୱିଟ୍ ବହୁତ ସ୍ୱିଟ୍ଲି କଥା ହେଲେ ଆଚ୍ଛା ଆପଣ ତାଙ୍କୁ କିଛି ଗୀତ ଶିଖେଇ ଦିଅନ୍ତୁ ମାମା ଆଉ ଝିଅ ଦି ଜଣ ମିଶିକି ପାପାଙ୍କ ପାଇଁ କଣ ମେସେଜ ଦେବେ ବାପାଙ୍କ ପାଇଁ ମେସେଜ୍ ହେଉଛି ଯେ ବାପା ସବୁ ବିଜି ରହୁଛନ୍ତି ଆଉ ଆମେ ବହୁତ ତାଙ୍କୁ ମିସ୍ କରୁଛୁ ଆଉ ବାପା ଜଲ୍ଦି ଆସନ୍ତୁ ଘରକୁ ରାଇଟ୍ ଯୋଉଠି ବି କାମ ପାଇଁ ଯାଇଛନ୍ତି ଫଟାଫଟ ଘରକୁ ଆସନ୍ତୁ ଆପଣଙ୍କ ଘରେ ସମସ୍ତେ ଆପଣଙ୍କୁ ୱେଟ୍ କରିଛନ୍ତି ଫ୍ରେଣ୍ଡ ଯଦି ଆପଣ ଚାହାନ୍ତି କାହାକୁ କୌଣସି ବି କଥା କହିବା ପାଇଁ ତାହେଲେ ଆମକୁ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ ଫ୍ରେଣ୍ଡସ୍ ଏମିତି କଥା ହଉ କେତେବେଳେ ସମୟ ସରିଯାଉଛି ଜାଣିପାରୁନି କିନ୍ତୁ ଏବେ ବି ଅଛି ଟିକେ ସମୟ ଆଉ ଟିକେ ସମୟ ତ କଥା ହେଇପାରିବି ଚାଲନ୍ତୁ ଦେଖିବା ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି ହ୍ୟାଲୋ ଆଜ୍ଞା ମ୍ୟାଡାମ୍ କୁହନ୍ତୁ କେମିତି ଅଛନ୍ତି ଆପଣ ମୁଁ ତ ବହୁତ ବଢିଆ ଆପଣ କୁଆଡେ ଦୌଡୁଛନ୍ତି କି ଆଚ୍ଛା ହଉ ଠିକ ଅଛି ତାହେଲେ ଆପଣ ଝିଅକୁ କଣ କହିବି ଝିଅକୁ କୁହନ୍ତୁ ଝିଅ ମୁଁ ତତେ ବହୁତ ଭଲ ପାଉଛି କିନ୍ତୁ ତତେ ଛାଡିକି ଆସିବାକୁ ମୋର ମନେ ନଥିଲା କିନ୍ତୁ ଯେହେତୁ ତୁ ପାଠ ପଢୁଛୁ ବହୁତ ରାତି ହେଇଗଲାଣି ତ ହୁଏତ ସେ ବହୁତ ଅର୍ଜେଣ୍ଟ କିଛି ତାଙ୍କର କାମ ଥିବ ବୋଲି ସେ ବାହାରକୁ ଆସିଛନ୍ତି ରାତି ବଢିଲାଣି ଆଣ୍ଡ ମୋ ପାଖକୁ ମେସେଜେସ୍ ବି ଆସିଲାଣି ଆଣ୍ଡ ମୋତେ ଫାର୍ଷ୍ଟ ମେସେଜ୍ ଲେଖିଛନ୍ତି ରାକେଶ ଆଣ୍ଡ ରାକେଶ ଲେଖିଛନ୍ତି ସ୍ମୃତିଙ୍କ ପାଇଁକି ସେ ଲେଖନ୍ତି ମୁଁ ତମ ମନକୁ କଷ୍ଟ ଦେଇଛି ଆଇ ଏମ୍ ସରି ଫର୍ ଦ୍ୟାଟ୍ ଆଣ୍ଡ ଆଇ ପ୍ରମିସ୍ କି ଆଉ କେବେ କଷ୍ଟ ଦେବିନି ପ୍ଲିଜ୍ ମୋ ଉପରେ ଏଇ ଗୋଟେ ଥର ବିଶ୍ୱାସ କର ସ୍ମୃତି ଯେଉଁଠି ବି ତମେ ଅଛ ଶୁଣିଥାଅ କି ଯେତେବେଳେ ଆମକୁ କିଏ ନିଜ ଭୁଲ ବୁଝିକି ସରି ମାଗନ୍ତି ଆଣ୍ଡ ଯଦି ପ୍ରମିସ୍ କରନ୍ତି କି ଆଉ କେବେ କଷ୍ଟ ଦେବେନି ଆପଣଙ୍କ ପାଇଁ ସବୁକିଛି କରିବେ ତାହେଲେ ତାଙ୍କୁ ଗୋଟେ ଚାନ୍ସ ଦେବା ଦରକାର ତ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ୍ଟା ବେଶୀ ବଡ଼ ନୁହଁ ତାହେଲେ ଗୋଟେ ଥର ଚାନ୍ସ ଦେଇକି ଦେଖନ୍ତୁ ଆଣ୍ଡ ତାପରେ ଲେଖିଛନ୍ତି ପ୍ରିୟା ପ୍ରିୟା ଲେଖନ୍ତି ମୋ ଭାଣିଜୀ ବହୁତ ହି ସ୍ୱିଟ୍ ବହୁତ ହି କ୍ୟୁଟ୍ ବହୁତ ଛୋଟ ଆଣ୍ଡ ଡେଲି ସେ ମୋ ପାଇଁ ୱେଟ୍ କରେ କେତେବେଳେ ମୁଁ ତା ପାଇଁ ଚକୋଲେଟ୍ ନେଇକି ଘରକୁ ଯିବି ସୋ ଏବେ କିଛି ଦିନ ପାଇଁ ମୁଁ ବାହାରକୁ ଆସିଛି ସେ ମୋ ପାଇଁ ୱେଟ୍ କରୁଥିବ ବଟ୍ ଆଇ ପ୍ରମିସ୍ କି ଯେଉଁଦିନ ମୁଁ ଘରକୁ ଯିବି ସବୁଦିନର ଚକୋଲେଟ୍ ଏକା ସାଙ୍ଗେ ନେଇକି ଯିବି ହାଉ ସ୍ୱିଟ୍ ୱେଲ୍ ତ ପ୍ରିୟାଙ୍କ ଭାଣିଜୀଙ୍କ ନାଁ ହେଉଛି ସ୍ୱିଟି ଓକେ ସ୍ୱିଟି ତ ସ୍ୱିଟି ତମେ ଯେଉଁଠି ବି ଅଛ ଡୋଣ୍ଟ ୱାରି ତମକୁ ତମ ଚକୋଲେଟ୍ ନିହାତି ମିଳିଯିବ ଆଣ୍ଡ ତାପରେ ଲେଖିଛନ୍ତି ଲେଖା ଲେଖା ତପନ ପାଇଁ ଲେଖିଛନ୍ତି ମୁଁ ଗାଁକୁ ଯାଇଥିଲି ଆଣ୍ଡ ତମ ପାଇଁ 4 ଦିନ ୱେଟ୍ କଲି କିନ୍ତୁ ଫାଇନାଲି ମୋତେ ଫେରି ଆସିବାକୁ ପଡ଼ିଲା ମୁଁ ଜାଣିଛି ତମେ ଆସିଲେ ମୋତେ ଖୋଜିବ ମୁଁ ମୋ ଭଲ ପାଇବା ତମ ପାଇଁ ସେଇଠି ଛାଡ଼ିକି ଆସିଛି ଆମର ଠିକ୍ ସେଇ ଜାଗାରେ ଯେଉଁଠି ଆମେ ଦେଖା ହଉ ତପନ
କିଛି ଗୋଟେ ସିକ୍ରେଟ୍ ଜିନିଷ ତମ ପାଇଁ ଅଛି ଲେଖା ଛାଡ଼ିକି ଆସିଛନ୍ତି ଯୋଉଠି ତମର ମିଟିଂ ପଏଣ୍ଟ ସୋ ୱାଓ ମୋତେ ତ ରିଏଲି ଇଣ୍ଟରେଷ୍ଟିଂ ଲାଗୁଛି ତ ତପନ ଜଲ୍ଦି ଯାଇକି ଖୋଜିକି ନିଅ ତମର ତମ ପାଇଁ କିଛି ଗୋଟେ ସରପ୍ରାଇଜ୍ ଅଛି ରିୟା ଲେଖିଛନ୍ତି ତାଙ୍କ ଭାଇ ପ୍ରକାଶ ପାଇଁ ସେ ଲେଖନ୍ତି କି ମୋ ଭାଇ ବର୍ତ୍ତମାନ ଦିଲ୍ଲୀରେ ଜବ୍ କରୁଛନ୍ତି ଆଣ୍ଡ ମୁଁ ବହୁତ ଦିନ ତାଙ୍କୁ ଦେଖା ହେଇନି ମୋ ଭାଇ ମୋ ବେଷ୍ଟ ଫ୍ରେଣ୍ଡ ମୋ ଭାଇଙ୍କୁ ମୁଁ ବହୁତ ମିସ୍ କରେ ମୋତେ ଯେତେ କଷ୍ଟ ହେଲେ ମୋତେ ସପୋର୍ଟ ଦିଏ ମୋ ଭାଇ କ'ଣ ଏମିତି କହିଲେ ରିଏଲି ମୋତେ ବି ମୋ ଭାଇ କଥା ମନେ ପଡ଼ୁଛି ତ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହିବି କି ଭାଇ ଆଉ ଭଉଣୀର ରିଲେସନ୍ ନା ଗୋଟେ ନିଆରା ଗୋଟେ ଡିଫରେଣ୍ଟ ରିଲେସନ୍ସିପ୍ କୌଣସି ରିଲେସନ୍ସିପ୍ ଆପଣଙ୍କ ଭାଇ ଭଉଣୀ ରିଲେସନ୍ସିପ୍ ପରି ହେଇ ହିଁ ପାରିବନି ସୋ ଏଇ ମେସେଜ୍ଟି ଥିଲା ରିୟାଙ୍କ ତରଫରୁ ପ୍ରକାଶ ପାଇଁ ତ ଫ୍ରେଣ୍ଡସ୍ ସମୟ ହେଇଯାଇଛି ଯଦି ଆପଣ ଚାହାନ୍ତି ଆପଣଙ୍କ କୌଣସି ପ୍ରୋବ୍ଲେମ୍ କୌଣସି କଥା ସେୟାର କରିବା ପାଇଁ ତାହେଲେ ନିହାତି କରିପାରନ୍ତି ଯଦି ଏବଂ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନ କରିପାରେ ବଟ୍ ଚେଷ୍ଟା କରିବି ଆପଣଙ୍କ ମନ ହାଲକା କରିବାକୁ ସୋ ଫ୍ରେଣ୍ଡସ୍ ଯାଉ ଯାଉ ଗୋଟେ କଥା ମନେ ରଖନ୍ତୁ ଆମ ଲାଇଫ୍ରେ ଯାହା ବି ହୁଏ ସେଇଟା ହେଉଛି ଆମ ଇଚ୍ଛାର ରେଜଲ୍ଟ ତ ମନେ ରଖନ୍ତୁ ଯଦି ଆପଣ କିଛି ଡିଫରେଣ୍ଟ ରେଜଲ୍ଟ ଚାହୁଁଛନ୍ତି ତାହେଲେ ଆପଣଙ୍କ ଇଚ୍ଛାଟା ବି କିଛି ଡିଫରେଣ୍ଟ ହେବା ଦରକାର ୟେସ୍ କିଛି ଡିଫରେଣ୍ଟ ସୋଚିଏ ଆପଣ ଲାଇଫକୁ କିଛି ଡିଫରେଣ୍ଟ ବନାଇଏ ତ ଫ୍ରେଣ୍ଡସ୍ ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ ଟିଲ୍ ଦେନ୍ କିପ୍ ସ୍ମାଇଲିଂ ଟେକ୍ କେୟାର ଆଣ୍ଡ ବାଏ ବାଏ